Welcome to Student Study Classes. ପିଲାମାନେ, ତୁମେ ଏହି ଚ୍ୟାନେଲରେ କେବଳ ଏଜୁକେସନାଲ୍ ରିଲେଟେଡ଼୍ ଭିଡ଼ିଓସ୍ ପାଇପାରିବ। ପିଲାମାନେ, କାଲି ତୁମର ଗୋଟେ ନୋଟିସ୍ ଆସିଥିଲା, ଯେଉଁଟାକି ତୁମର ସୂଚନା ଓ ଲୋକ ସମ୍ପର୍କ ବିଭାଗ ତରଫରୁ ନୋଟିସ୍ ଆସିଥିଲା। ଗ୍ରୀଷ୍ମ ଛୁଟିକୁ ନେଇକି ଗୋଟେ ନୋଟିସ୍ ଆସିଥିଲା। ଚାଲନ୍ତୁ, ସେ ନୋଟିସ୍ଟି କ'ଣ ଥିଲା ଦେଖିବା। ତ ପିଲାମାନେ, ତୁମର ନୋଟିସ୍ଟି ସୂଚନା ଓ ଲୋକ ସମ୍ପର୍କ ବିଭାଗ ତରଫରୁ ଆସିଅଛି। ଏଠାରେ ମେନସନ୍ କରାଯାଇଅଛି ଯେ 3 ଦିନ ସକାଳ 6:30ରୁ 10:30 ପର୍ଯ୍ୟନ୍ତ ହେବ ପାଠପଢ଼ା ଏବଂ ଅପ୍ରିଲ 25ରୁ ଗ୍ରୀଷ୍ମ ଛୁଟି ଘୋଷଣା କରାଯିବ। ଦେଖନ୍ତୁ ପିଲାମାନେ, ଏ ନୋଟିସ୍ଟି ତୁମର କାଲି ଆସିଛି, ଯେଉଁଟାକି ତୁମର 21/4/2024, ମାନେ କାଲି ଏଇ ନୋଟିସ୍ଟି ଆସିଅଛି। ଏଠାରେ ମେନସନ୍ କରାଯାଇଅଛି ଯେ ସମ୍ଭାବ୍ୟ ଗ୍ରୀଷ୍ମ ପ୍ରବାହ ଓ ପାଣିପାଗ ସମ୍ଭାବ୍ୟ ଗ୍ରୀଷ୍ମ ପ୍ରବାହ ଓ ପାଣିପାଗ ବିଭାଗ ସୂଚନାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଚଳିତ ଏପ୍ରିଲ 22 ସୋମବାରରୁ 24 ତାରିଖ ବୁଧବାର ପର୍ଯ୍ୟନ୍ତ 3 ଦିନ ପାଇଁ ସମସ୍ତ ସରକାରୀ, ସରକାରୀ ଅନୁଦାନପ୍ରାପ୍ତ ଏବଂ ବେସରକାରୀ ବିଦ୍ୟାଳୟଗୁଡ଼ିକୁ 6:30ରୁ 10:30 ପର୍ଯ୍ୟନ୍ତ, 6:30ରୁ 10:30 ପର୍ଯ୍ୟନ୍ତ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ଚଳିତ ଅପ୍ରିଲ 25 ତାରିଖ ଗୁରୁବାର ଠାରୁ ଗ୍ରୀଷ୍ମ ଛୁଟି ପାଇଁ ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହା ଥିଲା ତୁମର ଆଜିର ନୋଟିସ୍। ପ୍ଲିଜ୍ ଦୟାକରି ଭୁଲିବେନି ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ। God bless you, my dear students.